ଭାଇ, ବର୍ତ୍ତମାନ ପାଇଁ ମେଘ ପକାଉଛି ଝୁପୁ ଝୁପୁ। ଆଉ ମୁଁ ଯାଇଥିଲି ଘରକୁ ଛାଡ଼ିବା ପାଇଁ ସିନୁକୁ, ପୁଣି ରିଟର୍ଣ୍ଣ ଆସୁଛି ଦୋକାନ ଆଡ଼େ। ତ ଏଇଠି ଗୋଟେ ସାନ ସାରଙ୍କ ଗୋଟେ ଗୀତ ମନେ ପଡ଼ିଲା, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ, ହୋ ସେଇ ବର୍ଷା ସେଇ ରାତି ମନେ ପଡ଼େ, ମନେ ପଡ଼େ। ଭାଇ, ସେଇ ବର୍ଷା ସେଇ ରାତି କଥା ମନେ ପଡ଼ିଲା ଯେ, କିନ୍ତୁ ଏଇଟା ରାତି ନୁହେଁ, ଭୋର ଭୋର। ଆଉ ଭୋର ହେଇଗଲାଣି 5:57, 6ଟା ପାଖାପାଖି ହେଇଗଲାଣି, କିନ୍ତୁ ବର୍ଷା କୁହୁରି ଟିକେ ଟିକେ ଲାଗି ରହିଛି, ସେଥିପାଇଁ ଅନ୍ଧାରିଆ ଲାଗୁଛି, ନାହିଁ ତ ଆହୁରି ଲାଇଟ୍ ହେଇଯାନ୍ତାଣି। ତ କୁହୁରି ଅଳ୍ପ ଅଳ୍ପ ଅଛି, କିନ୍ତୁ ବର୍ଷା ବି ଝିପ୍ ଝିପ୍ ପକାଉଛି। ତ ଅତି କହିବାକୁ ଗଲେ ବେକାରିଆ ପାଗ କ'ଣ, ଚାଷୀ ଭାଇମାନଙ୍କୁ ବହୁତ ହଇରାଣ କରୁଛି ବର୍ଷା। ଭାଇମାନେ ମୋର ଧାନ ଟିକେ କାଟି ପାରୁନାହାନ୍ତି, ଫସଲ ଉଜୁଡ଼ିଯିବ, କଟା ହେଇକି ପଡ଼ିଛି ମୁଁ ଦେଖୁଛି। ତ କ'ଣ କରିବା, ତ ପ୍ରକୃତିର ଖେଳକୁ କିଏ ରୋକିପାରିବ ବା ବର୍ଷାକୁ କିଏ ରୋକିପାରିବ? ସେ ହିଁ ଏକା କାଳିଆ ଠାକୁର, ସେ ହିଁ ରୋକିପାରିବେ। ଜଗତର ନାଥ ସେ, ଜଗତର ନାଥ ଜଗନ୍ନାଥ ତାଙ୍କ ନାମ। ତାଙ୍କ ହାତରେ ଅଛି ଦୁନିଆର ସବୁ କାମ, ତେଣୁକରି ରୋକିବାର ଅଛି ତ ସେ ରୋକିପାରିବେ, ଆଉ କେହି ନୁହେଁ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।